ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଏମିତି ଗୋଟେ ବଢ଼ିଆ ଇୟର୍ନିଂ ଆପ୍ଲିକେସନ୍ ବିଷୟରେ ସିମ୍ପଲି ଜଣାଇବାକୁ ଯାଉଛି, ଯେଉଁ ଆପ୍ଲିକେସନ୍କୁ ନିଜ ଆପଣ ନିଜ ଫୋନ୍ରେ ଇନଷ୍ଟଲ୍ କଲା ମାତ୍ରେ ହିଁ ଆପଣଙ୍କୁ 50 ଟଙ୍କା ପୂରାପୂରି ଇନଷ୍ଟାଣ୍ଟ ମିଳିଯିବ। ଏବଂ ସେ ଆପ୍ଲିକେସନ୍ର ଅନଲିମିଟେଡ୍ ଟ୍ରିକ୍ ଆପଣଙ୍କୁ ମୁଁ ଜଣାଇଦେବି, ଯାହାଫଳରେ କି ଆପଣ ବହୁତ ସାରା ମନି ସେ ଆପ୍ଲିକେସନ୍ରେ ଇୟର୍ନିଂ କରିପାରିବେ। ଏବଂ ଆପ୍ଲିକେସନ୍ ବହୁତ ଦିନ ହେବ ପେମେଣ୍ଟ ଦେଉଛି, ତ ନିହାତିରେ ଭିଡ଼ିଓକୁ ସେ ଯାଏଁ ଦେଖିନାହାନ୍ତି, ଆପଣ ବହୁତ ହେଲା ପରେ ଏଇ ଆପ୍ଲିକେସନ୍ ବିଷୟରେ ଜାଣିପାରିବେ। ଏବେ ତାଙ୍କୁ ୟୁଜ୍ କରିକି ଆପଣ ବହୁତ ସାରା ଇୟର୍ନିଂ ମଧ୍ୟ କରିପାରିବେ। ତ ଚାଲନ୍ତୁ ସିମ୍ପଲି ସେ ଆପ୍ଲିକେସନ୍ ବିଷୟରେ ଜାଣିନେବା। ଫ୍ରେଣ୍ଡସ୍, ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ମିଳିଯିବ। ବାସ୍ ଭିଡ଼ିଓର ଟାଇଟେଲ୍କୁ ଟଚ୍ କରନ୍ତୁ, ତଳକୁ ଡେସ୍କ୍ରିପ୍ସନ୍ ଖୋଲିଯିବ। ଡେସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଲିଙ୍କ୍ ଦେଇଛି, ବାସ୍ ସେ ଲିଙ୍କ୍ରେ ଆପଣ କ୍ଲିକ୍ କରିବେ। ଯେମିତି ଲିଙ୍କ୍ରେ କ୍ଲିକ୍ କରିଛନ୍ତି ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଶୋ କରିଯିବ। ତ ଏଇଠି ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଏଇଠି ଯେଉଁ ଲେଖା ହେଇଛି ଇନଭିଟେସନ୍ କୋଡ଼, ତ ଏଇଠି ତା'ପରେ ସିମ୍ପଲି ଲଙ୍ଗ୍ ପ୍ରେସ୍ କରିକି ଏଇଠି ଆକୁ ସିମ୍ପଲି କପି କରିଦେବେ। ଯେଉଁ ଦେଖିବାର ଲେଖା ହେଇଛି କପି, ତ ଏଇଠି କପି କରିଦେବେ। ଯେଉଁ ଯେଉଁ ଷ୍ଟେପ୍ ଆପଣଙ୍କୁ କହୁଛି ସେଇ ସେଇ ଷ୍ଟେପ୍ ଆପଣ ଫଲୋ କରିଚାଲନ୍ତୁ, ଆପଣ ବହୁତ ଭଲ ଭାବରେ ଅର୍ନିଂ କରିପାରିବେ। ତେଣୁ ସର୍ବପ୍ରଥମେ କ'ଣ କରିବେ ନା, ଯେଉଁ ଇନଭିଟେସନ୍ କୋଡ଼ ଲେଖା ହେଇଛି 00K8000, ତ ତା'ପରେ ସିମ୍ପଲି ଲଙ୍ଗ୍ ପ୍ରେସ୍ କରିକି ତାକୁ କପି କରିନେବେ। ତ କପି କରିସାରିଲା ପରେ ଏଠି ଲଗ୍ଇନ୍ ଟୁ ୟର୍ନ ଉପରେ ସିମ୍ପଲି କ୍ଲିକ୍ କରିବେ। ତ ଯେମିତି ଆପଣ ତା'ପରେ କ୍ଲିକ୍ କରୁଛନ୍ତି, ଆପଣ ଡାଇରେକ୍ଟଲି ପ୍ଲେ ଷ୍ଟୋର୍ରେ ଆସି ଏହି ଆପ୍ଲିକେସନ୍ ପାଖରେ ପହଞ୍ଚିଯିବେ, ଯାହାର ନେମ୍ ରହୁଛି ରୋଜ୍ ଧନ୍। ତ ଏଇଠି ପ୍ରଥମେ ଆପ୍ଲିକେସନ୍ର ଡାଉନଲୋଡ୍ସ ଏବଂ ରେଟିଂ ଦେଖେଇବି, କାରଣ ଯେଉଁ ବି ଆପ୍ଲିକେସନ୍ ଆପଣ ଡାଉନଲୋଡ୍ କରୁଛନ୍ତି ସେ ଆପ୍ଲିକେସନ୍ର କେତେ ଡାଉନଲୋଡ୍ସ ଏବଂ କେତେ ରେଟିଂ ହେଇଛି ନିହାତି ଦେଖିବା ଦରକାର, ତ ଯାହାଫଳରେ କି ଆପଣଙ୍କର ଏଥିରେ ଟ୍ରଷ୍ଟ ରହିଥାଏ। ତ ଏଇଠି ଦେଖ 10 ମିଲିୟନ୍ ପ୍ଲସ୍ ଡାଉନଲୋଡ୍ସ ଏବଂ 4.3 ଜବରଦସ୍ତ ରେଟିଂ ରହିଛି, ତ ଏଇଥିରୁ ଆପଣ ଜାଣିପାରୁଥିବେ ଆପ୍ଲିକେସନ୍ କେତେ ରିଅଲ୍। ତ ଏଠି ଫଟାଫଟ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିକି ଓପନ୍ କରିବେ। ତ ଯେମିତି ଇନଷ୍ଟଲ୍ କରିକି ଓପନ୍ କରୁଛନ୍ତି, ଏଇଠି ଆପଣଙ୍କୁ ନିଜର ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ କହିବ, ତ ଏଠି ହିନ୍ଦୀ ଇଂଲିଶ ଯେକୌଣସି ଗୋଟେ ଲାଙ୍ଗୁଏଜ୍ ସିଲେକ୍ଟ କରିଦିଅନ୍ତୁ। ତ ଲାଙ୍ଗୁଏଜ୍ ଏଇଠି ଦେଇସାରିଲା ପରେ ଏଇଠି ଯେଉଁ ଲେଖା ହେଇଛି ଦେଖିପାରୁଥିବେ, ଏଇଠି ଆପଣଙ୍କୁ ଗୋଟେ ଲଗ୍ଇନ୍ର ଅପ୍ସନ୍ ଦେଖିବାକୁ ମିଳିଯିବ, ଗୁଗଲ୍ ବା ଫୋନ୍ ନମ୍ବର୍ ବା ଫେସବୁକ୍ ଦ୍ୱାରା ଆପଣ ଏଥିରେ ଲଗ୍ଇନ୍ କରିପାରିବେ। ତ ଏଠି ସିମ୍ପଲି ମୁଁ ଫୋନ୍ ନମ୍ବର୍ ଉପରେ କ୍ଲିକ୍ କରୁଛି, ଆପଣ ଫୋନ୍ ନମ୍ବର୍ ବା ଗୁଗଲ୍ ବା ଫେସବୁକ୍ ଯେକୌଣସି ଦ୍ୱାରା ଏଇଠି ଆପଣ ଲଗ୍ଇନ୍ କରିକି 50 ଟଙ୍କା ସାଇନ୍ ଅପ୍ ବୋନସ୍ ନେଇପାରିବେ। ତ ଏଠି ଫୋନ୍ ନମ୍ବର୍ ଉପରେ ଯେତେବେଳେ କ୍ଲିକ୍ କରିବା, ତ ଏଠି ଆପଣଙ୍କର ନିଜର ଫୋନ୍ ନମ୍ବର୍ ଦେଇକି ଏଠି ୟୁଜ୍ SMSରେ କ୍ଲିକ୍ କରିବେ, ଆପଣଙ୍କ ନମ୍ବର୍କୁ ଗୋଟେ OTP ଯିବ ଏବଂ ଏଠି କଣ୍ଟିନ୍ୟୁ କରିବେ, ଆପଣଙ୍କର ଏଠି ଫୋନ୍ ନମ୍ବର୍ ସକ୍ସେସଫୁଲି ଆଡ଼୍ ହେଇଯିବ। ତ ତା'ପରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ, ତ ଏଠି ଆପଣଙ୍କୁ ଗୋଟେ ଇନଭାଇଟ୍ କୋଡ଼୍ ପୁଟ୍ କରିବା ପାଇଁ କହିବ, ତ ଆପଣ ଯେଉଁ ଇନଭାଇଟ୍ କୋଡ଼୍ଟି ପ୍ରଥମରୁ କପି କରିଥିଲେ ମୁଁ ଯେଉଁ କହିଥିଲି, ବା ସେ ଇନଭାଇଟ୍ କୋଡ଼୍ଟିକୁ ଏଠି ପେଷ୍ଟ କରିଦେବେ 00K800Z, ତ ସେଇଟାକୁ ଏଠି ପେଷ୍ଟ କରିକି ଏଠି ଆଡ଼୍ କରିଦେବେ। ତ ଯେମିତି ଆପଣ ଏଠି ଆଡ଼୍ କରୁଛନ୍ତି, ତ ଆପଣ ଏଠି ଦେଖିବେ ଯେ 25 ଟଙ୍କା ଆପଣଙ୍କୁ ପୂରାପୂରି ମିଳିଯିବ। ତ 25 ଟଙ୍କା ପ୍ରଥମେ ମିଳିବ ଯେମିତି ଆପଣ ନିଜର ମୋବାଇଲ୍ ନମ୍ବର୍କୁ ଭେରିଫାଇ କରୁଛନ୍ତି, ତା'ପରେ ଯେମିତି ଆପଣ ରେଫର୍ କୋଡ଼୍ ଏଠି ପୁଟ୍ କରିକି ଆଡ଼୍ କରୁଛନ୍ତି, ଆଉ ଏକ୍ସଟ୍ରା 25 ଟଙ୍କା, ତେଣୁ ଟୋଟାଲି 50 ଟଙ୍କା ଆପଣଙ୍କୁ ସାଇନ୍ ଅପ୍ ବୋନସ୍ ହିସାବରେ ହିଁ ମିଳିଯିବ। ତ ତା'ପରେ ଫ୍ରେଣ୍ଡ ସେହିଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଶୋ କରେକ୍ସନ୍କୁ ଆସିବେ, ତା'ପରେ ଏଠି ଆପଣଙ୍କୁ ଡେଲି ଆପଣଙ୍କୁ ଚେକ୍ ଇନ୍ର ମଧ୍ୟ ଏଠି ଆପଣଙ୍କୁ ମିଳିଯାଇଥାଏ, ତ ଏଠି ସିମ୍ପଲି ଡେଲି ଚେକ୍ ଇନ୍ କରିପାରିବେ। ଆପଣଙ୍କର ୱାଲେଟ୍ରେ କଏନ୍ସ ଗୁଡ଼ିକ ଆଡ଼୍ ହୋଇଚାଲିବ, ତ ଏଠି ଦେଖିବାକୁ 1 ସେକେଣ୍ଡ ଏବଂ ଏଠି କଟ୍ କରିସାରିଲା ପରେ ଆପଣଙ୍କର ଏଠି ୱାଲେଟ୍ରେ କଏନ୍ ଆଡ଼୍ ହୋଇଯିବ। ତ ତା'ପରେ ଏଠି ଓପନ୍ ଯଦି ଏଠି ଗୋଟେ ବକ୍ସ ଆପଣ ଏଠି ଦେଖିପାରୁଥିବେ, ବକ୍ସ ସିମ୍ପଲି ଓପନ୍ କରୁଛନ୍ତି, ତ ଏଠି ଦେଖିପାରୁଥିବେ ଆଉ ମଧ୍ୟ କିଛି କଏନ୍ ଏଠି ଆଡ଼୍ ହୋଇଯିବ। ତ ଯେତେଥର ସେ ବକ୍ସ ଉପରେ କ୍ଲିକ୍ କରିକି ତାକୁ ଓପନ୍ କେବଳ କରିବେ, ତ ଏଠି ଦେଖିପାରୁଥିବେ ଟାଇମିଂ ଷ୍ଟାର୍ଟ ହେଲା 14 ସେକେଣ୍ଡ ପରେ ପୁଣି ଆପଣ ଆଉ ଥରେ ସେ ବକ୍ସକୁ ଓପନ୍ କରିକି ଆହୁରି କିଛି କଏନ୍ ମଧ୍ୟ ଆପଣ ସେମିତି ଆଡ଼୍ କରାଇପାରିବେ। ତ ସେଇଟା ରହିଲା ସେମିତି ବହୁତ ଥର ସେ ବକ୍ସକୁ ଓପନ୍ କରିକି ଆପଣ ଏଠି କଏନ୍ ଗୁଡ଼ିକ ଆଡ଼୍ କରାଇପାରିବେ। ତ ଏଠି ଦେଖିବା ତ କଏନ୍ର ଏଠି ମୂଲ୍ୟଟା ଏଠି ଆପଣଙ୍କୁ ସାଇଡ଼୍ରେ ମଧ୍ୟ ଶୋ କରିଯିବ, ତେଣୁ ଆପଣଙ୍କର କନଫ୍ୟୁଜ୍ ହେବା ଦରକାର ନାହିଁ ଯେ କେତେ କଏନ୍ରେ କେତେ ପଇସା ମିଳୁଛି, କାରଣ ଯେତିକି କଏନ୍ ଆପଣଙ୍କର ଏଠି ଆଡ଼୍ ହେବ ସେତିକି ପଇସା ମଧ୍ୟ ତା ସାଇଡ଼୍ରେ ଦେଖାଇଦେବ ଆପଣଙ୍କର କେତେ ପଇସା ଇନକମ୍ ହେଲା। ଏବଂ ରାତି 12ଟା ପରେ ସେଇଟା ଆପଣଙ୍କର ଏଠି ୱାଲେଟ୍ରେ ଆଡ଼୍ ହୋଇଯାଇଥାଏ, ଯେଉଁଟାକୁ କି ଆପଣ ଏଠି ୱିଡ୍ର ଲଗାଇ ପାରିବେ। ଯଦି ଡେଲି ଏଠି ରିଡ୍ ମାନେ କରୁଛନ୍ତି ଫ୍ୟାକ୍ ଗୁଡ଼ିକୁ ଆପଣଙ୍କର 100 କଏନ୍ ତା ମାନେ ମିଳିଥାଏ ଏକ୍ସଟ୍ରା। ତା'ପରେ ଏଠି ଆପଣଙ୍କର ରହିଲା ହେଉଛି ନ୍ୟୁଜ୍ ଗୁଡ଼ିକୁ, ଆର୍ଟିକେଲ୍ ଗୁଡ଼ିକୁ ଯଦି ଆପଣ ସେୟାର କରୁଛନ୍ତି, ପ୍ରତି ଆପଣଙ୍କୁ ଡେଲି 3-4 ଏମିତି ଆର୍ଟିକେଲ୍ ଦେଇଥାଏ, ସେ ଆର୍ଟିକେଲ୍ ଗୁଡ଼ିକୁ ଯଦି ଆପଣ ସେୟାର କରୁଛନ୍ତି, ଏଠି ଆପଣ ପର୍ ସେୟାରରେ 100 କଏନ୍ ଲେଖାଏଁ ଆପଣ ଏଠି ନେଇପାରିବେ, ଅର୍ନିଂ କରିପାରିବେ। ବାସ୍ ସେ ତା'ପରେ କ୍ଲିକ୍ କରିକି ତାକୁ ସେୟାର କରିବେ। ଏଠି ଯେଉଁ ହ୍ୱାଟ୍ସଆପ୍ର ଆଇକନ୍ ରହିଛି, ତ ହ୍ୱାଟ୍ସଆପ୍ ଆଇକନ୍ରେ କ୍ଲିକ୍ କରିକି ତାକୁ ହ୍ୱାଟ୍ସଆପ୍ରେ ସିମ୍ପଲି କାହାକୁ ସେୟାର କରନ୍ତୁ କି ନ କରନ୍ତୁ, ବାସ୍ ହ୍ୱାଟ୍ସଆପ୍ ଆଇକନ୍ରେ କ୍ଲିକ୍ କରିକି ବ୍ୟାକ୍ ବି ଯଦି କରିଦେଉଛନ୍ତି ଆପଣଙ୍କର ସେୟାର ହୋଇଯିବ। ତ ତା'ପରେ ଏଠି ଆପଣଙ୍କର ରହିଲା ହେଉଛି ରେଫରାଲ୍ ଇନକମ୍, ତ ଏଠି ପର୍ ରେଫର୍ରେ 1500 କଏନ୍ ଦେଖିପାରୁଥିବେ, ଇନଭାଇଟ୍ ଆଣ୍ଡ ଇୟର୍ 1500, ଏଇଠି ଦେଖିପାରୁଥିବେ ମୁଁ ଆପଣଙ୍କୁ ବ୍ୟାନର୍ଟି ଦେଖାଇ ଦେଉଛି, ଇନଭାଇଟ୍ ଆଣ୍ଡ ଇୟର୍ 1500 କଏନ୍ସ ପର୍, ମାନେ ଏଠି ଆପଣଙ୍କୁ ପର୍ ରେଫର୍ରେ 1500 କଏନ୍ସ, ଯାହାର ମୂଲ୍ୟ 6-7 ଟଙ୍କା ପାଖାପାଖି ହୋଇଯାଉଛି। ତ ଏଇଠି ଆପଣ ପର୍ ରେଫର୍ରେ 6 ଟଙ୍କା ଲେଖାଏଁ ଆରାମସେ କମାଇ ପାରିବେ। ତ ରେଫର୍ କରିବାକୁ ଚାହୁଁଥିଲେ ଏଇଠି ସିମ୍ପଲି ଯେଉଁ ରେଫର୍ ଆଣ୍ଡ ଇୟର୍ ଲେଖା ହେଇଛି ତଳକୁ ଆସିବେ, ଯେଉଁ ଇନଭାଇଟ୍ ଫ୍ରେଣ୍ଡ ଲେଖା ହେଇଛି ଇନଭାଇଟ୍ ନାଓରେ କ୍ଲିକ୍ କରିବେ। ତ ଏଠି ଇନଭାଇଟ୍ ନାଓରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଆପଣଙ୍କର ରେଫର୍ କୋଡ଼୍ ଶୋ କରିବ। ତ ଆପଣଙ୍କୁ କ'ଣ କରିବାର ଅଛି, ଯଦି ଅନଲିମିଟେଡ୍ ଇନକମ୍ କରିବାକୁ ଚାହୁଁଛନ୍ତି, ବାସ୍ ଏଠି ଆପଣଙ୍କର ରେଫର୍ କୋଡ଼୍ଟିକୁ ପ୍ରଥମେ କପି କରିବେ, କପି କରିସାରିଲା ପରେ ଆପଣଙ୍କ
ଆପଣଙ୍କର ଯେତେ ଏମ୍ଆଇ ଫୋନ୍ ୟୁଜ୍ କରିଥିବେ ଆପଣଙ୍କର ଡୁଆଲ୍ ଆପ୍ ଥିବ ବା ଯଦି ଅଲଗା କୌଣସି ଫୋନ୍ ୟୁଜ୍ କରୁଛନ୍ତି ଆପଣ ସେଥିରେ ଆପ୍ କ୍ଲୋନର୍ ବା ପାରାଲାଲ୍ ସ୍ପେସ୍ ଇନଷ୍ଟଲ୍ କରିକି ଏଇ ଆପ୍ଲିକେସନ୍ର ଡୁଆଲ୍ ବନେଇକରି ଜାଣିଥିବେ ଆପଣ ଡୁଆଲ୍ ଆପ୍ କିପରି ବନେଇବେ ତ ସିମ୍ପଲି ଡୁଆଲ୍ ଆପ୍ ବନେଇକରି ଆପଣ କ'ଣ କରିବେ ନା ଗୁଗଲ୍ରେ ଆସିକି 10 minutes ମେଲ୍ ଲେଖିକି ଯଦି ଆପଣ ସର୍ଚ୍ଚ କରୁଛନ୍ତି ତ ଆପଣଙ୍କୁ ମାନେ ବହୁତ ସାରା ମେଲ୍ ଆଇ ଡ଼ି ମିଳିଯିବ ଯେଉଁ ରାଣ୍ଡମ୍ ମେଲ୍ ଆଇ ଡ଼ି ଯେଉଁଟାକି 10 minutes ପାଇଁ ଭ୍ୟାଲିଡ଼୍ ରହିଥାଏ ଆପଣ ସିମ୍ପଲି ତା ଦେହରେ ଯାଇକି ଫେସବୁକ୍ ଆକାଉଣ୍ଟ ଗୋଟେ ବନେଇଦେବେ ଏବଂ ସେ ଫେସବୁକ୍ ଆକାଉଣ୍ଟରେ ଆପଣ ଯେତେଟା ରୋଜଧନ ଆପ୍ଲିକେସନ୍ର କ୍ଲୋନ୍ କରିଥିବେ ସବୁଥିରେ ଆପଣ କ'ଣ କରିବେ ନା ସେଇ ଫେସବୁକ୍ ଆକାଉଣ୍ଟ ଦ୍ୱାରା ଲଗ୍ଇନ୍ କରିନେବେ ଏବଂ ଆପଣଙ୍କର ରେଫର୍ କୋଡ଼୍ ଯେଉଁଟା ଅରିଜିନାଲ୍ ରେଫର୍ କୋଡ଼୍ ସବୁଥିରେ ପୁଟ୍ କରିକି ଲଗ୍ଇନ୍ କରିବେ ମୁଁ ଯେମିତି ପୂର୍ବରୁ ଆପଣଙ୍କୁ କହିଥିଲି ଲଗ୍ଇନ୍ କରିବେ ଯେମିତି ତ ଆପଣଙ୍କର ସେପଟେ ରେଫରାଲ୍ ଆମାଉଣ୍ଟ କାଉଣ୍ଟ ହୋଇଯିବ ଏବଂ ପର୍ ରେଫର୍ରେ ଆପଣ 1500 coins ମିନ୍ସ 6 ଟଙ୍କା ଆରାମସେ କମେଇ ପାରିବେ ତ ତାପରେ ଫ୍ରେଣ୍ଡ୍ ସେଇଠି ୱିଡ୍ରୋ ଲଗେଇବାକୁ ଚାହୁଁଥିଲେ ଏଠି ସିମ୍ପଲି ୱିଡ୍ରୋରେ କ୍ଲିକ୍ କରିବେ ୱିଡ୍ରୋରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ମିନିମମ୍ ରିଡିମ୍ 200 ରହୁଛି ତ 200 ଗୋଟେ ବଡ଼ ଆମାଉଣ୍ଟ ନୁହେଁ କାରଣ ଆପଣଙ୍କୁ 50 ସାଇନ୍ ଅପ୍ ବୋନସ୍ ତାପରେ ଏଠି ଆପଣ ଯଦି ଡେଲି ସେଲ୍ଫ ଅର୍ଣ୍ଣିଂ କରୁଛନ୍ତି ଆପଣଙ୍କ 10-12 ଆରାମସେ ହୋଇଯିବ ଏବଂ ଯଦି ଅନଲିମିଟେଡ୍ ଟ୍ରିକ୍ ତ ଆପଣ ଫଲୋ କରୁଛନ୍ତି ଆପଣ ପ୍ରତିଦିନ ବହୁତ ସାରା ଅର୍ଣ୍ଣିଂ କରିପାରିବେ ଏବଂ ପ୍ରତିଦିନ ମଧ୍ୟ 200 ଲେଖାଏଁ ଆପଣଙ୍କର ୱାଲେଟ୍ରେ ନେଇପାରିବେ ଏବଂ ଏ ଆପ୍ଲିକେସନ୍ ହେଉଛି ଗୋଟେ ବଡ଼ ଟ୍ରଷ୍ଟେଡ୍ କମ୍ପାନୀର ଆପ୍ଲିକେସନ୍ ମାନେ ବହୁତ ଦିନ ହେବ ପାଖାପାଖି 1-2 ହେବ ଏ ପେମେଣ୍ଟ କରିଆସୁଛି ତ ଆପଣଙ୍କୁ ଯଦି ପ୍ରୁଫ୍ ଦେଖିବାକୁ ଚାହିଁବି ତ ଏଠି ମୁଁ ରେକର୍ଡ଼ରେ କ୍ଲିକ୍ କରିବି ତ ରେକର୍ଡ଼ରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ କେତେ 200 ଲେଖାଏଁ ଟ୍ରାନ୍ସପୋର୍ଟ ସବୁ ହେଇ ଦେଖିବାର୍ଥିବେ 200 ଟ୍ରାନ୍ସପୋର୍ଟ ତ ଏମିତି ଦେଖିବାର୍ଥିବେ ବହୁତ ସାରା 200 ଲେଖାଏଁ ମୁଁ ଆପ୍ଲିକେସନ୍ରୁ ୱିଡ୍ରୋ ଲଗେଇଥିଲି ଏବଂ ସବୁଗୁଡ଼ିକ ମୋ ପେଟିଏମ୍ ୱାଲେଟ୍ରେ ଆଡ଼୍ ହୋଇଯାଇଛି ତେଣୁ ଫଟାଫଟ ଭିଡ଼ିଓ ଡେସ୍କ୍ରିପ୍ସନ୍କୁ ଯାଇକରି ଏ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରନ୍ତୁ ଏବଂ ଲର୍ଣ୍ଣିଂ କରିଚାଲନ୍ତୁ ତ ବାସ୍ ସେଥିଲା ଯେ ଭିଡ଼ିଓ ଦେଇଥିଲେ ଆପଣଙ୍କୁ ବହୁତ ଧନ୍ୟବାଦ।